ଅଲିମ୍ପିକ୍ସ ଇତିହାସରେ ବହୁ ନାମିଦାମୀ ଆଥଲେଟ୍ ଫେଲ୍ ମାରିଛନ୍ତି, ଖ୍ୟାତି ମୁତାବକ ପ୍ରଦର୍ଶନ କରିପାରିନାହାନ୍ତି, ଆଉ କିଛି ଫେରିଛନ୍ତି ରିକ୍ତ ହସ୍ତରେ। ଅନ୍ୟ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିଲେ ମଧ୍ୟ ଅନେକ କିମ୍ବଦନ୍ତୀ ଆଥଲେଟ୍ ଅଲିମ୍ପିକ୍ସରେ ନିରାଶ ହୋଇଛନ୍ତି। ବ୍ରିଟେନ୍ର ରୋଜର ବାନିଷ୍ଟର ବିଶ୍ୱର ପ୍ରଥମ ଧାବକ ଭାବେ 4 ମିନିଟ୍ରୁ କମ୍ ସମୟ ମଧ୍ୟରେ ମାଇଲ୍ ପୂରଣ କରିଥିଲେ, କିନ୍ତୁ ଏହି କିମ୍ବଦନ୍ତୀ ଧାବକଙ୍କ ଅଲିମ୍ପିକ୍ସ ରେକର୍ଡ ନିରାଶଜନକ। 1948 ଲଣ୍ଡନ ଅଲିମ୍ପିକ୍ସରେ କ୍ରୀଡ଼ାରେ ଭାଗ ନେଇନଥିଲେ ବାନିଷ୍ଟର, କାରଣ ଏଥିପାଇଁ ସେ ପ୍ରସ୍ତୁତ ନଥିଲେ। 4 ବର୍ଷ ପରେ ହେଲସିଙ୍କିରେ ସେ ଭାଗ ନେଇଥିଲେ ମଧ୍ୟ ତାଙ୍କର ପ୍ରିୟ 880 ମିଟର ଦୌଡ଼ ସ୍ଥାନ ପାଇନଥିଲା। ସେ ବାଧ୍ୟ ହୋଇ 1500 ମିଟରରେ ଭାଗ ନେଇ ଚତୁର୍ଥ ସ୍ଥାନରେ ରହିଥିଲେ ବାନିଷ୍ଟର। ଅଲିମ୍ପିକ୍ସରେ ଏକାଧିକ ପ୍ରୟାସରେ ମଧ୍ୟ କିଛି ଆଥଲେଟ୍ ସ୍ୱର୍ଣ୍ଣ ପଦକ ଜିତିବାରେ ବିଫଳ ହୋଇଛନ୍ତି। ଖ୍ୟାତି ମୁତାବକ ସ୍ୱର୍ଣ୍ଣ ଜିତିପାରିନଥିବା ଆଥଲେଟ୍ଙ୍କ ମଧ୍ୟରେ ଜାମାଇକାର ମାର୍ଲି ନୋଟେ ଅନ୍ୟତମ। ସ୍ପ୍ରିଣ୍ଟର ମାର୍ଲି ନୋଟେ ମୋଟ 9 ଅଲିମ୍ପିକ୍ ପଦକ ଜିତିଛନ୍ତି, କିନ୍ତୁ ଏଥିରେ ଗୋଟିଏ ବି ସ୍ୱର୍ଣ୍ଣ ନାହିଁ। ଓଟେଙ୍କଠାରୁ ବୋଧହୁଏ ଅନ୍ଲକି ଆଥଲେଟ୍ ଆଉ କିଏ ନଥିବେ। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିପାରିନଥିବା ଧାବକଙ୍କ ମଧ୍ୟରେ ନାମ୍ବିଆର ସ୍ପ୍ରିଣ୍ଟର ଫ୍ରାଙ୍କି ଫ୍ରେଡ୍ରିକ୍ସଙ୍କ ନାମ ମଧ୍ୟ ଆସିବ। 2 ଅଲିମ୍ପିକ୍ସରେ ଭାଗ ନେଇଥିଲେ ଫ୍ରେଡ୍ରିକ୍ସ। ବିଶ୍ୱ ଚାମ୍ପିଅନ୍ସିପ୍ ଓ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର 100 ଓ 200 ମିଟର ସ୍ୱର୍ଣ୍ଣ ସମେତ ଏକାଧିକ ପଦକ ହାସଲ କରିଥିଲେ ମଧ୍ୟ ଭାଗ 2 ଅଲିମ୍ପିକ୍ସରେ ରୌପ୍ୟ ପଦକ ହିଁ ତାଙ୍କ ଭାଗ୍ୟରେ ଜୁଟିଥିଲା। ମାରାଥନ୍ ଓ କ୍ରସ୍ କଣ୍ଟ୍ରି ଦୌଡ଼ରେ କେନିଆଲ ପଲ୍ ଟେର୍ଗାଟ୍ ଥିଲେ ବିଶ୍ୱବିଜେତା। 2003-2007 ଯାଏଁ ମାରାଥନ୍ ବିଶ୍ୱ ରେକର୍ଡ ଟେର୍ଗାଟ୍ଙ୍କ ନାଁରେ ଥିଲା। 5 ଥର ବିଶ୍ୱ କ୍ରସ୍ କଣ୍ଟ୍ରି ଟାଇଟଲ୍ ଜିତିଥିଲେ ଟେର୍ଗାଟ୍। 10,000 ମିଟର ଦୌଡ଼ରେ ଫେଭରିଟ୍ ଭାବେ 1996 ଓ 2000 ଅଲିମ୍ପିକ୍ସରେ ଭାଗ ନେଇଥିଲେ ଟେର୍ଗାଟ୍, କିନ୍ତୁ ପ୍ରତ୍ୟେକ ଥର ସେ ଅନ୍ୟତମ ମହାନ ଧାବକ ଇଥିଓପିଆର ହେଇଲି ଗ୍ରେପ୍ସାଲ୍ସିଙ୍କଠାରୁ ପରାସ୍ତ ହୋଇଥିଲେ। କେନିଆ ଜନ୍ମିତ ଡେନମାର୍କ ଆଥଲେଟ୍ ୱିଲସନ୍ କିପକେଟର 90 ଦଶକରେ 800 ମିଟର ଦୌଡ଼ରେ ଥିଲେ ଅପରାଜୟ। ଏକାଧିକ ଟାଇଟଲ୍ ହାସଲ କରିଥିଲେ, କିନ୍ତୁ 2000 ଓ 2004 ଅଲିମ୍ପିକ୍ସରେ ନିଜ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିପାରିନଥିଲେ କିପକେଟର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।